ମୁଁ ରଶ୍ମିତା ସ୍ୱାଇଁ ମୋ ଶାଶୁଘର ଦରଡ଼ା। ଆପଣ ଆଜି ଶାଶୁଘର ଦୁଆର ବସିଛନ୍ତି କ'ଣ ପାଇଁ ବସିଛନ୍ତି? ମୋ ଶାଶୁଘର ଦୁଆର ମୁହଁରେ ବସି ମୋର ନିଜର ଶାଶୁଘର ଅଧିକାର ଅଛି। ମୁଁ ଆସିଛି ମୋ ଶାଶୁ ଶ୍ୱଶୁର ମୋ ଯା ମୋତେ ଘର ଦେଖନ୍ତୁ ତାଲା ମାରିକିରି ପକେଇଛନ୍ତି ଯେ ଘରକୁ ଛାଡ଼ୁନାହାନ୍ତି ଯେ ତୁ ଯିବୁନି ନା ତୋ ଝିଅ ଯିବୁନି, ତମର ଏଠି କୌଣସି ଅଧିକାର ନାହିଁ, ତୁମେ ମା ଝିଅ ଘରୁ ବାହାର। କାଲି ମୋତେ ମାଡ଼ ମାରି ମୋତେ ମୋ ଶ୍ୱଶୁର ରେପ୍ କରି ମୋର ସୁନା ମଙ୍ଗଳସୂତ୍ର ଦେଖନ୍ତୁ ସାର୍ କାନର ମୁଦି ନେଇଛନ୍ତି, ମୋ ବ୍ୟାଗରୁ 5,000 ଟଙ୍କା, ମୋବାଇଲ ଟିକେ ଦେଖନ୍ତୁ, ମୋବାଇଲ ଦେଖନ୍ତୁ ମାରିକିରି କ'ଣ କରୁଛନ୍ତି। ମୋ ଯା 5,000 ଟଙ୍କା, ମୋବାଇଲ, ମୋ ମଙ୍ଗଳସୂତ୍ର, କାନର ମୁଦି ମୋ ଯା ସବୁ ଛଡ଼େଇକି ନେଇଛନ୍ତି। ଏ ଶାଶୁ ମାରିଛନ୍ତି, ଏ ଶ୍ୱଶୁର ଏଇଠି ଶୁଆଇକିରି ମୋତେ ରେପ୍ କରୁଥାନ୍ତି। ଏମାନେ କିଛି କହୁନଥାନ୍ତି। ଏଠି କିଛିଟା ସବୁ ପଡ଼ୋଶୀ ଲୋକ ଏମାନଙ୍କୁ ଉତ୍ସାହ କରୁଛନ୍ତି, ମାନେ ଦେଖୁଥାନ୍ତି ବି। କାଲି ମୋତେ ମାଇଲା ଭିତରେ ମୋ ଛୋଟ କାରଣ କ'ଣ କି ମାନେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି। ପ୍ରତ୍ୟେକ ସମୟରେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି ଯେ ତୋ ବୋପାଘରୁ ପଇସା ଆଣେ, ଆମେ ଆମ ଘର ଚଳିବୁ, ଆମର ଚଳିବା ଏତେ ଭଲ ନୁହଁ, ତୋ ବୋପାଘରୁ ପଇସା ଆଣେ ଚଳିବୁ। ମୁଁ 3.5 ବର୍ଷ ହେଲାଣି ମ୍ୟାରେଜ୍ କଲାଇଁ, ମାନେ ମୋର 9 ମାସର ଗର୍ଭ ଥିଲା। ମୋତେ ଶାଶୁ ଯା ଶ୍ୱଶୁର ଧକ୍କା ମାରିକିରି ଘରୁ ବିଦା କରିଦେଇଥିଲେ। ବିଦା କରିଦେବା ପରେ ମୁଁ ମୋ ବାପ ଘରେ ରହିଲି। ସେ ଟାଇମ୍ରେ ଆଉ କିଛି ତାଙ୍କ ପାଇଁ କରିପାରିଲେ, ମଧ୍ୟସ୍ଥି ସହିତ ବି ବିଦା କରିଦେଲି। ସେ ମଧ୍ୟସ୍ଥି ବି କହିବ କ'ଣ ହେଇଛି କ'ଣ ନାହିଁ। ଆଜ୍ଞା ମୁଁ 4 ବର୍ଷ ହେଲାଣି ମ୍ୟାରେଜ୍ କଲାଇଁ। ଏ ଘରେ ମୁଁ 4 ବର୍ଷ ହେଲାଇଁ ସେମାନେ ମୋତେ ଟର୍ଚର୍ କରି ଆସୁଛନ୍ତି। ଯୌତୁକ ନାରୀକି ଗୋଟେ ନାରୀ ନିର୍ଯାତନା ଦିଏ, ଏଠି ନାରୀ ଏବଂ ପୁରୁଷ ମିଶିକିରି ମୋତେ ନିର୍ଯାତନା ଦେଉଛନ୍ତି। ଆଜ୍ଞା ବହୁତ ଥର ଅଭିଯୋଗ କରିଛି। ମୋ ସ୍ୱାମୀ ବି ମୋତେ ସ୍ତ୍ରୀ ବୋଲି ମାନେ ଫୋନ୍ କୌନ କରୁନାହାନ୍ତି ନା ମୋତି ପଇସା ପତ୍ର ଘରିକା। ଥାନା ବାଲା ବି କହିଥିଲେ ଯେ ସିଏ ଥାନାରେ କମ୍ପ୍ରମାଇଜ୍ କରିଥିଲେ ଯେ ଏଇଥରିକ ଯେ ମୁଁ 3 ମାସରେ ତାକୁ ମଧ୍ୟପ୍ରଦେଶ ନେଇଯିବି, ଘରକୁ ଗଲେ କଜିଆ ହେବ। ମୋ ଦେଢ଼ୁଶୁର ଶ୍ୱଶୁର ଶାଶୁ ମୋ ସ୍ୱାମୀ ଯାଇକିରି ଏଇସବୁ କଥା କହିଥିଲେ। ସେଠି ପୋଲିସ ବାଲା କହିଲେ ଯେ ହଁ ସେ ତା ବାପ ଘରେ ରହିବ ଯେ ତୁ ଖର୍ଚ୍ଚ ବାଚ ହରିକା ଦେବୁ ନା। ହଁ ମୁଁ ଖର୍ଚ୍ଚ ଦେବି ବୋଲି ମୋତେ ମାନେ କେତେ କ'ଣ ଖର୍ଚ୍ଚ କୁହାହେଇନଥିଲା। ସେ ମାସକୁ 1,000 ଟଙ୍କା ଲେଖା ପଠେଇବେ, ନହେଲେ ନାହିଁ। ଆପଣ ବି ମୋ ଆକାଉଣ୍ଟ ନମ୍ବର ନେଇଯିବେ, ସେ କେଯାଏ କ'ଣ ପଠେଇଛନ୍ତି ଆପଣ ବି ନିଜେ ବି ଦେଖିପାରିବେ। ସିଏ ଏମିତି ହେଲା ଭିତରେ ଆଉ ମୁଁ ତ କହିଲି 3 ମାସ ପୁରିଗଲେ, ଆଉ 5 ମାସ ପରେ ମୁଁ ତ କହିଲି ଯେ 3 ମାସ ପୁରିଗଲେ ମୁଁ ଘର ଭଡ଼ା ଠିକ୍ କଲେ ଆଉ ଯିବା ପାଇଁ ନା, ତତେ ଆଣିବି ନେଇ ନା ତତେ ଆଉ ପଇସା ଦେବିନି, ତୁ କେମିତି ଚଳୁଛୁ ଚଳ। ହଁ ତା ଭାଉଜ ସହିତ ସମ୍ପର୍କ ଅଛି। ମୋତେ ଘରେ ଏଇଠି ଯେତେବେଳେ ମୁଁ ସ୍ତ୍ରୀ ଥାଉଁ ରାତି 10:30ରେ ଭାଉଜ ସାଙ୍ଗରେ ଗପିବା କାରଣ କ'ଣ? ଭାଉଜର ତାର ନା ଏସବୁ ବିଷୟରେ ମୁଁ ହଁ ଭାଉଜ ବିଷୟରେ ଅଭିଯୋଗ ମାନେ ଏସବୁ କରିନି ମୁଁ, କିନ୍ତୁ ଜାଣିଛି ଏସବୁ ଇଏରେ ମୁଁ ଡରି ମରିକିରି କରିନି। ମୋର ମୁଁ ଏଠି ଚାହୁଁଛି ଯେ ମୁଁ ମୋ ଶାଶୁ ଘରେ ରହିବି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏ ଜାଗାରୁ ଉଠିବି ନାହିଁ ନା ହଟିବି ନାହିଁ।